ନମସ୍କାର। ଆଜି ଆମେ ଗୋଟେ ବହୁତ ଦୁଃଖଦ ଘଟଣା ବିଷୟରେ କଥା ହେବା। ଗୁଜରାଟର ବଡୋଦରା ଜିଲ୍ଲାରେ। ହଁ, ଗମ୍ଭୀରା ସେତୁ ଭୁଶୁଡ଼ିବା ଘଟଣା। ହଁ, ଏଇଟା ହେଲା ଜୁଲାଇ 9 ତାରିଖ ବୁଧବାର ଦିନ ସକାଳ ପ୍ରାୟ 7:30 ବେଳକୁ। ପାଦ୍ରା ପାଖରେ ମହିସାଗର ନଦୀ ଉପରେ ଯେଉଁ ଗମ୍ଭୀରା ବ୍ରିଜ୍ ଅଛି, ତାରି ଗୋଟେ ଅଂଶ ଭାଙ୍ଗି ପଡ଼ିଲା। ଆଚ୍ଛା, ଆମେ ଆଜି ଏ ଘଟଣା ବିଷୟରେ ଟିକେ ଗଭୀର ଭାବେ ଦେଖିବା, ମାନେ ଯାହା ବି ରିପୋର୍ଟ ଆସିଛି, ସରକାରୀ ସୂଚନା ମିଳିଛି, ସେସବୁକୁ ନେଇ। ହଁ, କାହିଁକି ଏମିତି ହେଲା, କ'ଣ ଏହାର ପ୍ରଭାବ ପଡ଼ିଲା, ଆଉ ଆମ ଭିତ୍ତିଭୂମି ସୁରକ୍ଷା ନେଇ ଏଟା କି ପ୍ରଶ୍ନ ଉଠୁଛି, ସେ ବିଷୟରେ କଥା ହେବା। ପ୍ରକୃତରେ ଘଟଣାଟା କେତେ ଭୟଙ୍କର ଥିଲା ଯେତେବେଳେ ଭୁଶୁଡ଼ିଲା। ବହୁତ। ମାନେ ଯେତେବେଳେ ସେତୁର ଅଂଶଟା ଖସିଲା, ସେତେବେଳେ ତା ଉପରେ ଅନେକ ଗାଡ଼ି ଯାଉଥିଲା। ଗାଡ଼ି ଯାଉଥିଲା? କି ଗାଡ଼ି? ଟ୍ରକ୍ ଥିଲା, ଭ୍ୟାନ୍, କାର୍, ଅଟୋରିକ୍ସା, ବାଇକ୍ ବି ଥିଲା। ସବୁଯାକ ସିଧା ତଳକୁ, ନଦୀ ଭିତରକୁ ପ୍ରାୟ 30 ଫୁଟ ତଳକୁ ଖସି ପଡ଼ିଲା। ବାପ୍ରେ, ଭାବିଲେ ବି ଡର ମାଡୁଛି। ଆଉ ସେତୁଟା କହିଲେ 40 ବର୍ଷର ପୁରୁଣା। ହଁ, 1985 ମସିହାରେ ତିଆରି ହେଇଥିଲା। ଏତେ ପୁରୁଣା ସେତୁ ହଠାତ୍ ଏମିତି ଭୁଶୁଡ଼ି ପଡ଼ିବା, ଏଇଟା ତ ବଡ଼ ଚିନ୍ତାର କଥା। କ୍ଷୟକ୍ଷତି ବିଷୟରେ କ'ଣ ଖବର ଅଛି? ମୃତାହତଙ୍କ ସଂଖ୍ୟା କିଛି? ଦେଖନ୍ତୁ, ରିପୋର୍ଟ ତ ଆସୁଛି। କିଛି ରିପୋର୍ଟ କହୁଛନ୍ତି 9 ଜଣଙ୍କର ମୃତ୍ୟୁ ହୋଇଛି, ଆଉ କିଛି ଜାଗାରେ 10 ଜଣ ବୋଲି କୁହାଯାଉଛି। ଆଚ୍ଛା। ସେଇ 10 ଭିତରେ ଗୋଟେ 3 ଜଣିଆ ପରିବାର ବି ଅଛନ୍ତି ବୋଲି ଶୁଣିବାକୁ ମିଳୁଛି। ତେଣୁ ଏ ସଂଖ୍ୟାରେ ଟିକେ ଏପଟସେପଟ ଅଛି ପ୍ରାରମ୍ଭିକ ରିପୋର୍ଟରେ। ବହୁତ ଦୁଃଖଦ। ଆଉ ଉଦ୍ଧାର କାର୍ଯ୍ୟ? କେତେ ଜଣଙ୍କୁ ବଞ୍ଚାଯାଇପାରିଛି? ହଁ, ପ୍ରାୟ 5ରୁ 9 ଜଣଙ୍କୁ ଉଦ୍ଧାର କରାଯାଇଛି। ସେମାନେ ଏବେ ହସ୍ପିଟାଲରେ ଆହତ ଅବସ୍ଥାରେ। ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି? କିଏ ସବୁ ଅଛନ୍ତି ସେଥିରେ? ସ୍ଥାନୀୟ ପ୍ରଶାସନ ତ ଲାଗିଛି। ତା ସାଙ୍ଗକୁ ଏନ୍ଡିଆର୍ଏଫ୍ ଆଉ ଏସ୍ଡିଆର୍ଏଫ୍ ଟିମ୍ ବି ପହଞ୍ଚି କାମ କରୁଛନ୍ତି। ଅଗ୍ନିଶମ ବାହିନୀ, ପୋଲିସ ସମସ୍ତେ ଅଛନ୍ତି। ହଉ, କିନ୍ତୁ ପ୍ରଶ୍ନ ଉଠୁଛି, ଏମିତି ହେଲା କେମିତି? 40 ବର୍ଷର ସେତୁ, ଆପଣ କହିଲେ 1985ର। କ'ଣ କିଛି କାରଣ ଜଣାପଡ଼ିଲାଣି? ଗୋଟେ ବଡ଼ କଥା ହେଲା, ସ୍ଥାନୀୟ ଲୋକମାନେ କହୁଛନ୍ତି ସେମାନେ ଆଗରୁ ଏ ବିଷୟରେ କହିଥିଲେ। ଆଗରୁ? କ'ଣ କହିଥିଲେ? ହଁ, ସେମାନେ ଅଭିଯୋଗ କରିଥିଲେ ଯେ ସେଠିଟା ଦୁର୍ବଳ ହେଇଗଲାଣି, ଆଉ ଗାଡ଼ି ଗଲେ ପୁରା ଭୟଙ୍କର ଭାବେ ଦୋହଲୁଛି, ଏମିତି କହୁଥିଲେ। ସତରେ? ତେବେ ତ। ହଁ, ଆଉ ଏହା ଛଡ଼ା ଏବେ ଯେଉଁ ପ୍ରବଳ ବର୍ଷା ହେଲା, ମୌସୁମୀ ବର୍ଷା, ସେଇଟା ବି ବୋଧହୁଏ ସ୍ଥିତିକୁ ଆହୁରି ଖରାପ କରିଦେଲା। ତା ମାନେ ଲୋକଙ୍କ ଚେତାବନୀକୁ କ'ଣ ଅଣଦେଖା କରାଗଲା? ଏଇଟା ତ ବହୁତ ଗମ୍ଭୀର ପ୍ରଶ୍ନ। ଏଇଟା ହିଁ ତଦନ୍ତର ବିଷୟ। ଯଦି ସତରେ ଲୋକେ କହିଥିଲେ ଆଉ କିଛି କରାଯାଇନି, ତାହେଲେ ଏଇଟା ବଡ଼ ଅବହେଳା। ପ୍ରଶାସନ ଏବେ କ'ଣ କରୁଛି? ରିଆକ୍ସନ୍ କ'ଣ? ଉଦ୍ଧାର କାର୍ଯ୍ୟ ତ ଚାଲିଛି। ପ୍ରଧାନମନ୍ତ୍ରୀ ମୋଦି ଆଉ ଗୁଜରାତ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଦୁଃଖ ପ୍ରକାଶ କରିଛନ୍ତି। ଆଉ କ୍ଷତିପୂରଣ? ହଁ, ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ଆଉ ଆହତଙ୍କ ପାଇଁ 50,000 ଟଙ୍କା ଲେଖାଏଁ ସହାୟତା ଘୋଷଣା ହୋଇଛି। ଆଉ ଗୁଜରାତ ସରକାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ବି ଆଦେଶ ଦେଇଛନ୍ତି। ତଦନ୍ତ? ହଁ, ସେଇଟା ଜରୁରୀ। ରାଜନୈତିକ ସ୍ତରରେ କିଛି ପ୍ରତିକ୍ରିୟା ଆସିଛି? ବିରୋଧୀ ଦଳ କ'ଣ କହୁଛନ୍ତି? ହଁ, ନିଶ୍ଚୟ। କଂଗ୍ରେସ ଆଉ ଆମ୍ ଆଦମୀ ପାର୍ଟି, ସେମାନେ ସିଧା ସରକାରଙ୍କ ଅବହେଳାକୁ ଦାୟୀ କରୁଛନ୍ତି। ସେମାନେ କହୁଛନ୍ତି ଯେ ଲୋକେ ଆଗରୁ କହିଥିଲେ ବି ସରକାର ଶୁଣିଲେନି। ଆଚ୍ଛା। ଏବେ ଦେଖିବାର କଥା, ତଦନ୍ତରେ କ'ଣ ବାହାରୁଛି। କେବଳ ବୈଷୟିକ ତ୍ରୁଟି ନା ପ୍ରଶାସନିକ ଅବହେଳା ବି ଥିଲା, ସେଇଟା ସ୍ପଷ୍ଟ ହେବା ଦରକାର। ଆମେ ଏଠି କାହାର ପକ୍ଷ ନେଉନୁ, କେବଳ ଯାହା ରିପୋର୍ଟ ହେଉଛି ସେଇ କଥା କହୁଛୁ। ଏଇ ଘଟଣାଟା ଶୁଣିଲେ ମୋର ମୋରବି ସେତୁ ଦୁର୍ଘଟଣା କଥା ମନେ ପଡ଼ିଯାଉଛି। 2022ରେ ଯାହା ହେଇଥିଲା। ଏକଦମ ଠିକ୍ କଥା। ସେଇ ମୋରବି ଦୁର୍ଘଟଣା, ଯୋଉଥିରେ 140ରୁ ଅଧିକ ଲୋକ ମଲେ। ଏଇ ଗମ୍ଭୀର ଘଟଣା ପୁଣି ସେ ପୁରୁଣା ଭିତ୍ତିଭୂମିର ରକ୍ଷଣାବେକ୍ଷଣ ଆଉ ନିୟମିତ ଯାଞ୍ଚ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମାନେ ଏହା କ'ଣ ଗୋଟେ ବ୍ୟବସ୍ଥାଗତ ସମସ୍ୟା? କେବଳ ଗୁଜରାଟ ନୁହେଁ, ସବୁଠି? ହୋଇପାରେ, କାରଣ ପୁରୁଣା ଭିତ୍ତିଭୂମିର ସୁରକ୍ଷା ଗୋଟେ ବହୁତ ବଡ଼ ଆହ୍ୱାନ। ଏହାର ନିୟମିତ ଯାଞ୍ଚ, ମରାମତି ଆଉ ଦରକାର ପଡ଼ିଲେ ପୁନଃନିର୍ମାଣ, ଏସବୁ ଠିକ୍ ସମୟରେ ହେବା ଜରୁରୀ। ଏହା କେବଳ ଗୋଟିଏ ସେତୁର କଥା ନୁହେଁ, ଏହା ଭିତ୍ତିଭୂମି ସୁରକ୍ଷାର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ତେବେ ଏବେ ଆଗକୁ କ'ଣ ଆଶା କରାଯାଉଛି? କ'ଣ ହବ? ଦେଖନ୍ତୁ, ପ୍ରଥମ କାମ ତ ଉଦ୍ଧାର କାର୍ଯ୍ୟ ଶେଷ କରିବା ଆଉ ନିଖୋଜ ଥିବା ଲୋକଙ୍କୁ ଖୋଜିବା। ହଁ। ତାପରେ ତଦନ୍ତ ରିପୋର୍ଟ ଆସିବ, ବୈଷୟିକ ଫରେନ୍ସିକ୍ ଯାଞ୍ଚ ହେବ, ସେଥିରୁ କାରଣଟା ଅଧିକ ସ୍ପଷ୍ଟ ହେବ। ଆଉ ଯାତାୟାତ? ସେ ରୁଟ୍ ତ ବନ୍ଦ ଥିବ? ହଁ, ପାଦ୍ରା ମୁଜପୁର ରାସ୍ତାରେ ଯାତାୟାତ ପାଇଁ ନିଶ୍ଚୟ କିଛି ବିକଳ୍ପ ବ୍ୟବସ୍ଥା କରାଯିବ। ଆଉ ସବୁଠୁ ବଡ଼ କଥା ହେଲା, ତଦନ୍ତର ଯଦି କାହାର ଅବହେଳା ପ୍ରମାଣିତ ହୁଏ, ତାହେଲେ ଦାୟିତ୍ୱ ନିର୍ଦ୍ଧାରଣ ହେବା ଦରକାର।
ତାହେଲେ ଆଜିର ଆଲୋଚନାରୁ ଗୋଟେ କଥା ସ୍ପଷ୍ଟ, ଏଇ ଗମ୍ଭୀରା ସେତୁ ଭୁଷୁଡ଼ିବା କେବଳ ଗୋଟେ ଦୁର୍ଘଟଣା ନୁହେଁ। ନା, ବିଲକୁଲ ନୁହେଁ। ଏହା ପଛରେ ବହୁତ ଗୁଡ଼େ ପ୍ରଶ୍ନ ଅଛି। ଆମ ପୁରୁଣା ସେତୁ, ରାସ୍ତାଘାଟର ରକ୍ଷଣାବେକ୍ଷଣ କେମିତି ହେଉଛି, ଲୋକଙ୍କ କଥାକୁ, ସେମାନଙ୍କ ଚେତାବନୀକୁ ପ୍ରଶାସନ କେତେ ଗୁରୁତ୍ୱ ଦେଉଛି, ଆଉ ଆମ ପୁରା ସିଷ୍ଟମରେ କିଛି ତ୍ରୁଟି ରହିଯାଉଛି କି? ଏକଦମ। ଆଉ ଏଇ ଘଟଣା ପରେ ଆମକୁ ସମସ୍ତଙ୍କୁ ଚିନ୍ତା କରିବାକୁ ହେବ। ଖାଲି ତଦନ୍ତ କରିଦେଲେ କି କ୍ଷତିପୂରଣ ଦେଇଦେଲେ ସବୁ ସମାଧାନ ହେଇଯିବନି। ହଁ, ଭବିଷ୍ୟତରେ ଯେମିତି ଏମିତି ନ ହୁଏ, ସେଥିପାଇଁ ପ୍ରକୃତରେ କ'ଣ ପଦକ୍ଷେପ ନିଆଯିବ? କେବଳ ସମୟ ଅନୁସାରେ ଯାଞ୍ଚ କରିଦେଲେ ହେବ, ନା ସ୍ଥାନୀୟ ଲୋକଙ୍କ ଅଭିଜ୍ଞତା ଆଉ ମତାମତକୁ ଆମ ବ୍ୟବସ୍ଥା ଭିତରେ ଆହୁରି ବେଶି ଗୁରୁତ୍ୱ ଦେବା ଦରକାର? ଏହା ଉପରେ ଗଭୀର ବିଚାରର ଆବଶ୍ୟକତା ରହିଛି। ନିଶ୍ଚିତ ଭାବରେ। ଏହି ଚିନ୍ତା ସହ ଆଜିର ଆଲୋଚନା ଏଠି ଶେଷ କରିବା। ଧନ୍ୟବାଦ। ଧନ୍ୟବାଦ।